अंधकार ଯେଉଁଠି ଆସିଲା, ଯେଉଁଠି ନିର୍ଦ୍ଦୋଷ ମାନେ ନିଜ ପ୍ରାଣ ହରାଇଲେ, ସେଠୁ ଉଠିଲା ନ୍ୟାୟର ଏକ ଗର୍ଜନ, ଏକ ଅଖଣ୍ଡ ପ୍ରତିଶୋଧର ଧ୍ୱନି। ପେହେଲଗାମ କାନ୍ଦିଲା, ସେ ନିର୍ଦ୍ଦୋଷ ମାନଙ୍କ ରକ୍ତରେ ରଙ୍ଗିଲା, କିନ୍ତୁ ଭାରତର ସଂକଳ୍ପ ଅଖଣ୍ଡ ଏବଂ ଅପରିମିତ। ଅଗ୍ନିର ମଧ୍ୟରେ, ଅନ୍ଧାରର ମଧ୍ୟରେ ଆମ ବୀରମାନେ ଉଠିଲେ ଏକ ଆଲୋକର ପ୍ରତୀକ ହୋଇ। ଅପରେସନ ସିନ୍ଦୁର, ଏକ ନାମ ଯେଉଁଠି ଅଗ୍ନିରେ ଲେଖାଯାଇଛି, ଏକ ସାହସର ଚିହ୍ନ, ଏକ ରାଷ୍ଟ୍ରର ଗର୍ଜନ। ପ୍ରତି ଆତ୍ମା ଯେଉଁଠି ଖସିଗଲା, ପ୍ରତି ଅଶ୍ରୁ ଯେଉଁଠି ବହିଗଲା, ପ୍ରତିଶୋଧ ଆସିଲା, ନ୍ୟାୟ ଆରମ୍ଭ ହେଲା। କୌଣସି ଆତଙ୍କବାଦୀ କୌଣସି ସ୍ଥାନରେ ସୁରକ୍ଷିତ ନୁହେଁ ବୋଲି ଭାରତ ସମଗ୍ର ଜଗତକୁ ଦେଖାଇଦେଲା। ଭାରତ ଏକ ଗର୍ଜନ, ଏକ ଅଖଣ୍ଡ ସଂକଳ୍ପ। ଯେଉଁ ବୀରମାନେ ଲଢ଼ିଲେ, ଯେଉଁ ବୀରମାନେ ଅମର ହେଲେ, ତାଙ୍କ ତ୍ୟାଗ ଆମ ହୃଦୟରେ ଅବିଚ୍ଛିନ୍ନ ରହିବ। ବୀରମାନଙ୍କୁ ସ୍ମରଣ କରି, ସମ୍ମାନ ଦେଇ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।